ଏ କ'ଣ କରୁଛ? ହ୍ୟାଲୋ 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 ହଁ ହ୍ୟାଲୋ ହଁ ହ୍ୟାଲୋ ତମେ କହିଦେଲ। ହ୍ୟାଲୋ ହଁ ଗୁନୁ ମୋବାଇଲ ଦେଖୁଛି। ସେ ବ୍ଲୁଟୁଥ କାଢ଼ିଦେଲାଣି ଗୀତ ବଜିବ ବୋଲି। ହଁ ଗୀତ ବଜିବ ବୋଲିକି ଗୀତ ବଜିବ ବୋଲି ମୋବାଇଲ କାଢ଼ିଦେଇଛି। ଗୀତ ବ୍ଲୁଟୁଥ କାଢ଼ିଦେଇଛି। ମୋ ଝାମ୍ପୁରୀଟା ଏଇ ରଖ ମୋବାଇଲ। ଏଇ ଫେର ହସୁଛି। ମୋବାଇଲ ରଖ। ତୁତ୍ ଏଇ ଏଇ ଚୁପ୍ ଅତି ଗୋଟେ ଇଏ